ଦୀର୍ଘ 2 ବର୍ଷ ପରେ ଖୋଲିଲା ସ୍କୁଲ ପିଲା ମାଣ୍ଡେ ସ୍କୁଲ ପିଣ୍ଡାକୁ ଆମେ ଆସି ପହଞ୍ଚିଛୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାତରବସାରେ ଆମ ପାଖରେ ଅଛନ୍ତି ଶିକ୍ଷକ ଆସନ୍ତୁ ତାଙ୍କୁ ପଚାରିବା ଆଜି ଯେଉଁ ସ୍କୁଲ ଖୋଲିଛି ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଶିକ୍ଷକମାନେ କେତେ ଉତ୍ସାହିତ ଅଛନ୍ତି ଆସନ୍ତୁ ତାଙ୍କୁ ପଚାରିବା ଆପଣଙ୍କୁ ନିଜକୁ ସ୍ୱାଗତ ଆଜି ଆପଣ ପ୍ରଥମ ଥର ସ୍କୁଲ ଖୋଲିଛି ତ ଆପଣ ପିଲାମାନେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ କେତେ ଖୁସି ଅଛନ୍ତି ଏବଂ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା ତେବେ ବର୍ତ୍ତମାନ ଅଫ୍ଲାଇନ୍ରେ କରିବେ କ'ଣ ଧନ୍ୟବାଦ ମୁଁ ମନୋଜ କୁମାର ମିଶ୍ର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାତ୍ରବସା ପ୍ରକୃତରେ ଶିକ୍ଷାର ଯେଉଁଟା ପ୍ରୋସେସ୍ ହେବା କଥା ସେଇଟା ହେଉଛି 2-way ଟ୍ରାଞ୍ଜାକ୍ସନ୍ ହେବା କଥା ଆମେ ଯେତେବେଳେ ଏଇ 2 ବର୍ଷ କରୋନା କାଳ ମଧ୍ୟରେ ପିଲାଙ୍କୁ ଅଫ୍ଲାଇନ୍ ପଢ଼ିବାର ବ୍ୟବସ୍ଥା କରିପାରୁନଥିଲୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ବନ୍ଦ ରହିଥିଲା ଏବଂ ଯାହା ବି ପିଲା ପଢ଼ୁଥିଲେ ଅନ୍ଲାଇନ୍ ମାଧ୍ୟମରେ ପଢ଼ୁଥିଲେ ଯେଉଁଟାକି ଗୋଟିଏ ୱେ ଟ୍ରାଞ୍ଜାକ୍ସନ୍ ହେଉଥିଲା କେବଳ ଆମେ ଉପସ୍ଥାପନ କରିଥିଲୁ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷକମାନେ ଏବଂ ପିଲାମାନେ କେବଳ ଦେଖୁଥିଲେ ଏବଂ ତାଙ୍କ ଗୁରୁଜୀମାନଙ୍କ ସହିତ ସେମାନେ ଯାହା କଥାବାର୍ତ୍ତା ହେଇ ସେ ବିଷୟରେ ଆଲୋଚନା କରୁଥିଲେ ଯାହା ପଢ଼ିପାରୁଥିଲେ କିନ୍ତୁ ବର୍ତ୍ତମାନ ଯେମିତି ସ୍କୁଲ ଖୋଲିଛି 2 ବର୍ଷ ପରେ ପିଲାଙ୍କର ଉତ୍ସାହ ଏବଂ ଆନନ୍ଦ ଦ୍ୱିଗୁଣିତ ହୋଇଯାଇଛି ପିଲାମାନେ ସତେକି ନୂଆ ଆସୁଛନ୍ତି ସ୍କୁଲ ସେଭଳିଆ ଅତି ଉତ୍ସାହ ଏବଂ ଆଗ୍ରହ ସହିତ ସ୍କୁଲରେ ଆଜି ପହଞ୍ଚିଛନ୍ତି ଗତ 14 ତାରିଖରେ ଆମ ସ୍କୁଲ ଖୋଲିଥିଲେ ସୁଦ୍ଧା 28 ତାରିଖରୁ ପିଲାଙ୍କୁ ଆସିବା ପାଇଁ ଅନୁମତି ଦିଆଯାଇଥିଲା ଏବଂ ପିଲାମାନେ 28 ତାରିଖ ଆସିଲେ ତାଙ୍କର ଭବ୍ୟ ସମ୍ବର୍ଦ୍ଧନା ଏବଂ ସ୍ୱାଗତ କରି ପିଲାଙ୍କୁ ପାଚୁଟି ଅଣା ହୋଇଥିଲା ଆଜି ପିଲା ସ୍କୁଲରେ ପହଞ୍ଚି ଅତ୍ୟଧିକ ଆନନ୍ଦର ଅଛନ୍ତି ସେମାନେ ଯାହା କିଛି ଡାଉଟ୍ ଅଛି ତାଙ୍କର ପଚାରି ପାରୁଛନ୍ତି ଶିକ୍ଷକ ସହିତ ହସ ଖୁସିରେ ସେମାନେ ପଢ଼ୁଛନ୍ତି ବହୁତ ଖୁସି ଲାଗୁଛି ଯେ ସେ କାଳଟା ଅପସରି ଯାଇଛି ବୋଧେ ଆମେ ଏକ ନୂଆ ସ୍କୁଲ ପରିସରରେ ନୂଆ ପ୍ରୋସେସ୍ରେ ଏବଂ ନୂଆ ଉଦ୍ଦୀପନା ସହିତ ଆମେ ଆଉଥରେ କାର୍ଯ୍ୟ କରିବା ପିଲାଙ୍କୁ ସେମାନେ ଯେଉଁ 2 ବର୍ଷ ତାଙ୍କର ପାଠପଢ଼ାରେ ଯେଉଁ ବ୍ୟାଘାତ ଘଟିଛି ତାର କିପରି ପୂରଣ କରିବା ସେ ଅଭାବ ପୂରଣ କରିବା ସେ ଅସୁବିଧା କିପରି ଦୂର କରିବା ଆମେ ଚେଷ୍ଟା କରିବା ମଧ୍ୟରେ କହୁଥିଲେ ଆମ ପାଖରେ କିଛି ଛାତ୍ର ଅଛନ୍ତି ଆସନ୍ତୁ ତାଙ୍କୁ ପଚାରିବା ଆଜି ତମେ କେତେ ଖୁସି ଅଛ ସ୍କୁଲ ଆସିଛ ଆଗ କେତେ ଲାଗୁଥିଲା ଏବେ କେତେ ଲାଗୁଛି ଆଗ ଟିକେ ବି ଭଲ ଲାଗୁଛି ଏବେ ନୂଆ କରି 2 ବର୍ଷ ପରେ ସ୍କୁଲ ଆସିବା ମୋତେ ବହୁତ ଭଲ ଲାଗୁଛି ଆପଣ ଶୁଣୁଥିଲେ ଆଉ ଗୋଟେ ଛାତ୍ର ଅଛନ୍ତି ତାଙ୍କୁ ପଚାରିବା ତମେ ଆଗ ସେ କ୍ଲାସ୍ କରୁଥିଲ ଅନଲାଇନ୍ରେ ଅଫ୍ଲାଇନ୍ କରୁଛ କେତେ ଲାଗୁଛି ଅଫ୍ଲାଇନ୍ରେ କ୍ଲାସ୍ କରିକି ବେଶୀ ବଢ଼ିଆ ଲାଗୁଛି ଅନଲାଇନ୍ରେ କଲା ବେଳେ କେତେବେଳେ ନେଟୱାର୍କ ସରିଯାଉଥିଲା କେତେବେଳେ ଚାର୍ଜ ସରିଯାଉଥିଲା ସେଇଥିପାଇଁ ସାର୍ମାନଙ୍କୁ ପଚାରି ପାରୁନଥିନୁ ତ କିଛି ବି ଡାଉଟ୍ କ୍ଲିୟର୍ ନେଇ ହେଉଥିଲା ଏବେ ଅଫ୍ଲାଇନ୍ରେ ପଢ଼ିଲା ଦିନ ପଚାରି ଡାଉଟ୍ କ୍ଲିୟର୍ କରିହେଉଛି ଆପଣ ଶୁଣୁଥିଲେ ଅନଲାଇନ୍ ଅଫ୍ଲାଇନ୍ ମାଧ୍ୟମରେ କ୍ଲାସ୍ ହେଉଥିଲା କିନ୍ତୁ ଅଫ୍ଲାଇନ୍ ମାଧ୍ୟମରେ ଯେଉଁ କ୍ଲାସ୍ ହେଉଛି ସେ ଶିକ୍ଷକମାନଙ୍କୁ ଡାଉଟ୍ କ୍ଲିୟର୍ ପଚାରି ପାରୁଛନ୍ତି ଏବଂ ଏବଂ ଆପଣ ଶୁଣୁଥିଲେ ପିଲାମାନେ ଆନନ୍ଦ ଅଛନ୍ତି ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ପାଠପଢ଼ାରେ କିଛି ବ୍ୟାଘାତ ହେବ ନ ଆଶା ରଖିଛନ୍ତି କଳାହାଣ୍ଡି ଜିଲ୍ଲା ପାତ୍ରବସା ଗ୍ରାମର ଦୀପକ କୁମାର ସାହୁ ନିଜେ ଟୋଡ଼ିଆ